ଚଳାଚଳ ବନ୍ଦ ପରେ ଏବେ ପୁଣି ବୟନ ଶିଳ୍ପ ପାଇଁ ଘୋଷଣା। 3000 କୋଟିର ସମନ୍ୱିତ ଶିଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ପ୍ରଶ୍ନ। ଚୌଦ୍ୱାର ପରି 13 ସୂତାକଳ ବନ୍ଦ ପାଇଁ ଦାୟୀ କିଏ? କାହିଁକି ଓଡ଼ିଶାର କୁଶଳୀ କାରିଗର ଯାଉଛି ସୁରଟ? କଟକ ଚୌଦ୍ୱାରରେ ପ୍ରତିଷ୍ଠା ହେବ ବହୁ ପ୍ରତୀକ୍ଷିତ ବୟନ ଶିଳ୍ପ ପ୍ରତିଷ୍ଠାନ। ସମ୍ବଲପୁର ନୀଲ ଡୁଙ୍ଗୁରୀରେ ବି ନିର୍ମାଣ ହେବ ପ୍ଲାଷ୍ଟିକ ପ୍ରସ୍ତୁତକାରୀ ଓଡିଆଇ ପାଇପ କାରଖାନା। 2ଟି ଶିଳ୍ପ ପ୍ରତିଷ୍ଠାନ ଲାଗି ୱେଲସନ୍ କମ୍ପାନୀକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ। ମୁଖ୍ୟ ଶାସନ ସଚିବ କହିଛନ୍ତି 2ଟି ଶିଳ୍ପ ଦ୍ୱାରା ରାଜ୍ୟରେ 6600 କୋଟିର ପୁଞ୍ଜି ବିନିଯୋଗ, 20,000 ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ। ବିଶେଷ କରି ଚୌଦ୍ୱାରରେ ସୂତାରୁ ଆରମ୍ଭ କରି କପଡ଼ା ପ୍ରସ୍ତୁତ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରାଯିବ। ମୁଖ୍ୟତଃ ବୟନ ଶିଳ୍ପର କଞ୍ଚାମାଲ ହିସାବରେ କପାକୁ ବ୍ୟବହାର କରାଯାଉଥିବାରୁ କଳାହାଣ୍ଡି, ବଲାଙ୍ଗୀର ଓ କୋରାପୁଟ ଆଦି ଜିଲ୍ଲାମାନଙ୍କୁ ବେଶ୍ ଫାଇଦା ମିଳିବ। ସେଠାକାର କୃଷକମାନଙ୍କ ଦ୍ୱାରା ଉତ୍ପାଦିତ କପାକୁ ଉଚିତ ମୂଲ୍ୟ ଦେୟରେ କିଣି ସେମାନଙ୍କୁ କପା ଚାଷ ପାଇଁ ଉତ୍ସାହିତ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଚୌଦ୍ୱାରଠାରେ ଗୋଟେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି 3000 କୋଟିରୁ ଉର୍ଦ୍ଧ୍ୱରେ ଇନଭେଷ୍ଟମେଣ୍ଟରେ ଗୋଟିଏ ଟେକ୍ସଟାଇଲ ମାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ ରାଜି ଅଛନ୍ତି, ଯେଉଁଥିରେ 10,000ରୁ ଉର୍ଦ୍ଧ୍ୱ ଶ୍ରମିକ ନିଯୁକ୍ତି ପାଇବେ, ଡାଇରେକ୍ଟ ନିଯୁକ୍ତି ପାଇବେ, ଇଣ୍ଡାଇରେକ୍ଟ ଅଧିକ ହେବ, ବଟ୍ ଡାଇରେକ୍ଟ ନିଯୁକ୍ତି 10,000 ହବ। ତେବେ କପା ଉତ୍ପାଦନ କରୁଥିବା ଚାଷୀ ଏବେ ରାଜ୍ୟରେ ପାଉନାହାନ୍ତି ନିଜ ଝାଳର ମୂଲ। ମଣ୍ଡି ନଥିବାରୁ ମହାରାଷ୍ଟ୍ରକୁ ଯାଉଛି ଓଡ଼ିଶାର କପା। ସୁବର୍ଣ୍ଣପୁର କପା ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିଲେ ବି ଖୋଲୁନି ମଣ୍ଡି, ବଜାର ବ୍ୟବସ୍ଥା ପ୍ରାୟ ଏଠି ନାହିଁ, ଅଭାବୀ ବିକ୍ରି ରହୁଛି, ଯାହାଦ୍ୱାରା କି ଯେନ୍ 2 ପଇସା ପାଇକରି କୁଟୁମ୍ବ ପୋଷିବାର ଲାଗି ଆମେ କରୁଥିଲୁ ସେଟା ବର୍ତ୍ତମାନ ଆଉ ସମ୍ଭବ ହେଉନି। ତେଣୁକରି ଚାଷୀ ତରଫରୁ ହେ ନବୀନ ପଟ୍ଟନାୟକ ଆମର କଥା ଶୁଣ ଆର ଏଠି ମଣ୍ଡି ଖୋଲିବାର ଲାଗି ବ୍ୟବସ୍ଥା କର। କାହିଁ ଲାଗି ଖୋଲୁଛେ ନାଇଁ ଖୋଲୁଛେ ଆମେ କିଛି ଜାଣି ନେବାର, ସବୁବେଳେ ତ ଲଗ୍ ହେଇକିରି ଅଛେ। ଆର ଯଦି ଆମେ ଚାଷୀ ପାଖରେ ବିକି ପାରିଲେ ଆମକୁ ଟ୍ରାନ୍ସପୋର୍ଟିଂର ଖର୍ଚ୍ଚ କିଛି ହେଲା ବଞ୍ଚି ଯାଇଥା। ବଲାଙ୍ଗୀର କିମ୍ବା ପାଟନାଗଡ଼ କିମ୍ବା କଣ୍ଟାବାଞ୍ଜି, ହଁ ହଁ, କଲେକ୍ଟରକୁ କହିଛୁ, ସବ୍ କଲେକ୍ଟରକୁ କହିଛୁ, ଆରଏମସି ଅଫିସରକୁ କହିଛୁ, କିଛି କାମ କରି ଆସୁନି। ସେପଟେ ସରକାରଙ୍କ ଦୂରଦୃଷ୍ଟି ଅଭାବରୁ କିପରି ଶିଳ୍ପ ସଂସ୍ଥା ବୁଡ଼ିବା ଲାଗିଛି ନଜର ପକାନ୍ତୁ। ଓଟିଏମ୍, ତିର୍ତ୍ତୋଲ ସୂତାକଳ, ପାର୍ବତୀ ପାୱାରଲୁମ୍ ଜଗତସିଂହପୁର, ରାମନଗର ପାୱାରଲୁମ୍ ବରଗଡ଼, ବାରିପଦା ପାୱାରଲୁମ୍ ମୟୂରଭଞ୍ଜ, ମହାଲକ୍ଷ୍ମୀ ପାୱାରଲୁମ୍ ସୁନ୍ଦରଗଡ଼, ବଲଦେବଜୀ ପାୱାରଲୁମ୍ କେନ୍ଦ୍ରାପଡ଼ା, ମା ବାଉତି ପାୱାରଲୁମ୍ ଆଠଗଡ଼, ମାଣିକେଶ୍ୱରୀ ପାୱାରଲୁମ୍ କଳାହାଣ୍ଡି, ମଧୁନଗର ବରୁଣେଇ ବ୍ରହ୍ମପୁର ପାୱାରଲୁମ୍ ସମେତ 13ଟି ସ୍ପିନିଂ ମିଲ୍ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ଯାହା କଥା ଦେଇଥିଲେ ଚୌଦ୍ୱାରରେ ଟେକ୍ସଟାଇଲ ବେସ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଯାହା କଥା ଦେଇଥିଲେ, କଥା ଦେଇ କଥା ରଖିଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଗତକାଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା। ଓଟିଏମ୍ ମିଲ୍ସ ବନ୍ଦ ହୋଇକରି ଅଛି, ଯେଉଁଟା ସବୁଠାରୁ ବେଶୀ ଟେକ୍ସଟାଇଲ କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେଇଥିଲା, ତାକୁ ପୁନରୁଦ୍ଧାର ପାଇଁ ଯେତେବେଳେ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି, ନିର୍ବାଚନକୁ ସାମ୍ନାରେ ରଖିକରି ଏ ଗୋଟେ ଧୂଆଁବାଳ ସ୍ୱରୂପ ଏ କ୍ୟାବିନେଟ୍ରେ ପାସ୍ କରିଛନ୍ତି, ଏହା ଛଡ଼ା ଆଉ କିଛି ନୁହେଁ। ଗୋଟିଏ ପଟେ ରାଜ୍ୟର ସୂତାକଳ ବନ୍ଦ ହେଉଛି, ଅନ୍ୟପଟେ ରାଜ୍ୟର କୁଶଳୀ କାରିଗର ଅନ୍ୟ ରାଜ୍ୟର ବୟନ ଶିଳ୍ପକୁ ସମୃଦ୍ଧ କରୁଛନ୍ତି। ଏଠି ଓଟିଏମ୍ ଭଳି ଏବଂ ଜଗନ୍ନାଥ ସ୍ପିନିଂ ମିଲ୍ ଭଳି କଳକାରଖାନା ଗଢ଼ି ଉଠିଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ଏଇ କିଛି ଦିନ ହେଲା ସେଇ କମ୍ପାନୀ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏବଂ ତାର ଯନ୍ତ୍ରାଂଶ ଆଜି ମଳିନ ପଡ଼ିଯାଇଛି। ଏହିଭଳି ସ୍ଥିତିରେ ଏ ବୟନ ଶିଳ୍ପ ପ୍ୟାକେଜ କେବଳ 2000 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କେବଳ ଧୂଆଁ ବାଣ ଯେ ଆମେ ବାଘ ପେଟରୁ କାଢି ଆଣିବୁ, ମାନେ ବିଆଇଫିଆର ଛଡ଼େଇ ଆଣି ଓଟିଏମ୍ ଚଲେଇବୁ। ଗୋଟେ ନିର୍ବାଚନ ଥିଲା, ଯେମିତି ନିର୍ବାଚନ ସରିଗଲା ପୁଣି ଖେଳ ସରିଗଲା, ପୁଣି ମଧ୍ୟ ସେହି ସମୟ ଆସିଛି ବର୍ତ୍ତମାନ ମଧ୍ୟ ଲୋକଙ୍କୁ ଭୁଆଁ ବୋଲିବା ପାଇଁ, ଭୋଟ୍ ନେବା ପାଇଁ ଏଗୁଡ଼ା ପୁରା ମାନେ ସ୍ୱତନ୍ତ୍ର ବିଧିବଦ୍ଧ ଚାଲ କରାଯାଉଛି। 3000 କୋଟି ଦେଇ ବର୍ତ୍ତମାନ ଏମିତି କହି ଲୋକଙ୍କଠୁ ଭୋଟ୍ ନେଇଯିବୁ, ତାପରେ ନିର୍ବାଚନ ସରିଗଲେ ମୁଁ କିଏ ତ ତମେ କିଏ। ଓଡ଼ିଶାରେ ତ କୌଣସି ରୋଜଗାର ସେମିତି କିଛି ନାହିଁ ଯୁବପିଢ଼ିମାନଙ୍କ ପାଇଁ, ଏଣୁକରି ବାଧ୍ୟ ହୋଇ ଯେମିତି ସମସ୍ତେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି, ସେମିତି ମୋ ରୋଜଗାର ଅନ୍ୱେଷଣରେ ଭିଟାମାଟି ଛାଡ଼ି ବାଧ୍ୟ ହୋଇ ଆସି ସୁରଟରେ ରୋଜଗାର କରୁଛି। ସୁରଟ ସମେତ ଅନ୍ୟ ରାଜ୍ୟରେ ବୟନ ଶିଳ୍ପକୁ ସମୃଦ୍ଧ କରିବାରେ ଓଡ଼ିଆ ଶ୍ରମିକଙ୍କ ଛାଳ, ହେଲେ ଓଡ଼ିଆ କୁଶଳୀ କାରିଗର ପାଇଁ ରାଜ୍ୟରେ ଖୋଲୁନି ବୟନ ଶିଳ୍ପ। ବନ୍ଦ ପଡ଼ିଥିବା ସୂତାକଳଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ ପାଇଁ କାହିଁକି ମନ ବଳାଉନାହାନ୍ତି ରାଜ୍ୟ ସରକାର? କାହିଁକି ଓଡ଼ିଶାର କପା ଯାଉଛି ମହାରାଷ୍ଟ୍ର?
କାହିଁକି ରାଜ୍ୟର କପା ଚାଷୀଙ୍କୁ ମିଳୁନି ପ୍ରୋତ୍ସାହନ? ଇଏ କ'ଣ 24 ବର୍ଷ ସରକାର ପୁରୁଷାର୍ଥ? ଆଠଗଡ଼ରୁ ସନ୍ତୋଷ ବାରିକ, ଚୌଦ୍ୱାରରୁ ଅଜିତ ସ୍ୱାଇଁ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपणक आम भिड्टे भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु ना।